ସେ ବେଡ଼ସିଟ୍ଟା 5-6 ଦିନ ହେଲାଣି ପଡ଼ିଲାଣି, ତାକୁ ଆଜି ସବୁ ସଫା କରିବୁ। ତ ତାକୁ ଏବେ ସବୁ ବେଡ଼୍ର ବେଡ଼ସିଟ୍ ଗୁଡ଼ାକ କାଢ଼ି ନେଉଛୁ। ଫ୍ରେଣ୍ଡସ୍, ଏଇଟା ବି ବୋଉଙ୍କର ବେଡ଼୍ଟା, ଏଇଟା ଏପଟ ରୁମ୍ଟା ବି ବେଡ଼ସିଟ୍ଟା ପକେଇବି। ସେଇଟା ସଜାଡ଼ି ଦେଲି, ଏଇ ବେଡ଼୍ଟା ସଜାଡ଼ି ଦେଲି ଫ୍ରେଣ୍ଡ। ତ ସୋଫା ବି କେମିତି ପଡ଼ିଛି ତାକୁ ବି ସଜାଡ଼ିବି। Thank you.
ବାଇଗଣ ଦେଖନ୍ତୁ, ବାଇଗଣକୁ ଟିକେ ବଡ଼ ସାଇଜ୍ରେ କଟିବେ, ଏକଦମ ଭଲ ଦେଖା ହେବ ମସଲା ପାଇଁ। ବାଇଗଣ ମସଲା ପାଇଁ ଅଦା, ରସୁଣ, ପିଆଜ ବଟା, ପ୍ରଥମେ ମୁଁ କଡ଼େଇରେ ତେଲ ପକାଇଛି। ତେଲ ଗରମ ହୋଇଗଲା ପରେ ବାଇଗଣକୁ ଟିକେ ଭାଜି ନେବା। ବାଇଗଣକୁ ପ୍ରଥମେ ଛାଣି ଦେବେ ତେଲରେ ଟିକେ, ଦେଖନ୍ତୁ ଟିକେ କଲର୍ ହେଲା ଭଳିଆ, ତାପରେ କାଢ଼ି ନେବେ। ବାଇଗଣ ମସଲା ପାଇଁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଇଗଲା, ତାପରେ ଆମେ ରହିଲା ଗୋଟେ ପେଷ୍ଟ ହେଉଛି କାଜୁ, ନଡ଼ିଆ, ପାସ୍ତା ବାଦାମ ଗୋଟେ ପେଷ୍ଟ, ଗୋଟା ମସଲାରେ ନଡ଼ିଆ ବାଇଗଣ ମସଲା ପାଇଁ ଭଲ ଟେଷ୍ଟ ଆଣିବ। ଗୋଟା ବର୍ତ୍ତମାନ ତେଲ ଗରମ ହୋଇଗଲାଣି, ତା ଦେହରେ ଚିନି ଟିକେ ଆଡ଼ କରିଦେବା କଲର୍ ପାଇଁ। ବର୍ତ୍ତମାନ ଭଜା ହୋଇଗଲାଣି, ତ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଆମେ ମାରି ନେବା। ଘାଣ୍ଟି ଦେବା, ଟିକେ କଲର୍ ହୋଇଗଲା ପରେ ତା ଦେହରେ ପିଆଜ ଆଉ ଟମାଟୋ ପକାଇ କିଛି ସମୟ ଘାଣ୍ଟି ନେବା। କଲର୍ ଆସିବା ଯାଏ ପିଆଜଟାକୁ ଟିକେ ଜାରି ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେବା। ଜିରା ଗୁଣ୍ଡ ଟିକେ ଆଡ଼ କରିବା। ତାପରେ ଯେଉଁ ପେଷ୍ଟ ବଟା ଥିଲା ଆମର କାଜୁ, ପେଷ୍ଟା ବାଦାମ, ନଡ଼ିଆ, ସେ ବଟାଟାକୁ ପକାଇଦେବା। ସେଟାକୁ ପକାଇ ଦେଇ କିଛି ସମୟ କଷି ନେବା। ତା ଦେହରେ ଫିସ୍ ମସଲା ଟିକେ ଆଡ଼ କରିବା, ଟେଷ୍ଟ ଲାଗିବ। ବର୍ତ୍ତମାନ ତା ଦେହରେ ବାଇଗଣ ଆଡ଼ କରିଦେବା, ଭଜା ବାଇଗଣ ଯେଉଁ ଅଛି ଛାଣିଥିଲେ ତାକୁ ଆଡ଼ କରିଦେବା। କମ୍ପାନୀ ହୋଇଗଲାଣି, ତା ଦେହରେ ଗରମ ମସଲା, ଗୁଜୁରାତି ଛେଚି ଦେଇଛି, ତାକୁ ଟିକେ ପକାଇଦେବା।
ସଫ୍ରେନ୍ସ ପୁଣି ଆପଣ ସେମାନଙ୍କୁ ପଳେଇ ଆସିଲି ତ ଫ୍ରେଣ୍ଡସ୍ ଆଉ ଆପଣଙ୍କ ସାଙ୍ଗେ ତ ବାଇଗଣ ମସଲାଟା ଅଜଣା ରେସିପିଟା ସେୟାର୍ କଲେ ଆଉ ତ ଆପଣ ଆଉ ତା'ପରେ ଆଜି ବି ପୋଟଳ ତରକାରୀଟା ବି ବନେଇଥିଲି ତ ଆପଣ ସାଙ୍ଗେ ସେୟାର୍ କରିନି ଆଜି ଟିକେ ଟାୟାର୍ଡ଼ ଲାଗୁଛି କିଛି ଗୁଡ଼ାଏ ବହୁତ କାମ ଥିଲା ଫ୍ରେଣ୍ଡସ୍ ଆଉ ଏବେ ବି ମାନେ ସବୁ ଯେଉଁ ବେଡ଼ସିଟ୍ ଆଉ ୱାସିଂ ମେସିନ୍ରେ ପକେଇଛୁ ତାକୁ ବି ସଫା କରିବୁ ତ ଫ୍ରେଣ୍ଡସ୍ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଭଲ ଭଲ ଡିଶ୍ ବନେଇକିରି ଖାଆନ୍ତୁ କେହି କାହାପରେ ରାଗନ୍ତୁନି ଆଉ କାହା ଉପରେ ବି ଜେଲସି ଫିଲ୍ କରନ୍ତୁନି ଆଉ ତ ଫ୍ରେଣ୍ଡସ୍ ମୁଁ ରିକ୍ୱେଷ୍ଟ କରି କହୁଛି ତ ଭିଡ଼ିଓ ଆପଣ ଯଦି ଦେଖୁଛନ୍ତି ତ ଫୁଲ୍ ୱାଚ୍ କରିକି ଫ୍ରେଣ୍ଡସ୍ ଦେଖନ୍ତୁ ତ ଏମିତି ମାନେ ଟିକେ ଟିକେ ଫ୍ରେଣ୍ଡସ୍ ଯଦି ଦେଖିଲେ ତ ଆଟଲିଷ୍ଟ 5 ମିନିଟ୍ ବି ଭିଡ଼ିଓ ଦେଖନ୍ତୁ ତ ଯଦି ଆମେ ଏତେ ପରିଶ୍ରମ କରୁଛୁ ତ ବିଲକୁଲ ବି ମୂଲ୍ୟ ରହୁନି ସମସ୍ତଙ୍କର ଫ୍ରେଣ୍ଡସ୍ ଯଦି ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି ତ 5 ମିନିଟ୍ ଆପଣ ଭିଡ଼ିଓଟା ଦେଖନ୍ତୁ ତ କେହି ତ ଏତେ ଲଙ୍ଗ ଭିଡ଼ିଓ ବନାଉନାହାନ୍ତି ନା ସେ 7 ମିନିଟ୍ ନା 10 ମିନିଟ୍ରେ ସରିଯାଉଛି ତ ଆପଣ ଆଟଲିଷ୍ଟ 5 ମିନିଟ୍ ଦେଖନ୍ତୁ ଠିକ୍ ଅଛି ଫ୍ରେଣ୍ଡ ତ ରହୁଛି ପୁଣି ଆପଣ ସାମ୍ନାକୁ କାଲି ଆସିବି ଠିକ୍ ଅଛି ନୂଆ ରେସିପିରେ ତ ରହୁଛି ଟେକ୍ କେୟାର୍ ବାଏ ଲଭ୍ ୟୁ ଅଲ୍